ନମସ୍କାର ବନ୍ଧୁଗଣ, ଏହି ଚଣ୍ଡାମୁଣ୍ଡ ପାଇଁ ଆପଣମାନେ ବହୁତ ପ୍ରକାର ଔଷଧ ବ୍ୟବହାର କରିଥାନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଆୟୁର୍ବେଦିକ ବହିରେ ଲେଖାଥିବା କେତେ ଗୁଡ଼ିଏ ଔଷଧ ଆପଣମାନଙ୍କୁ ମୁଁ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହାର ପ୍ରଥମ ଔଷଧଟି ହେଲା, ବାଳ ଉପୁଡ଼ି ଯାଇଥିବା ସ୍ଥାନରେ ଆପଣମାନେ ନାଲି ମନ୍ଦାର କଢ଼ିକୁ ଆଣି ଏହାକୁ ବାଟି ଏହି ଜାଗାରେ ଯଦି ଆପଣମାନେ କିଛି ଦିନ ଲଗାନ୍ତି, ତାହେଲେ ସେହି ଜାଗାରେ ବାଳ ଧୀରେ ଧୀରେ ଉଠି ଆସିଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଔଷଧଟି। ଏହାର ନାମ ହେଉଛି ଲବେଙ୍କୁଡ଼ି ବା ଡେଙ୍ଗା ଭାଜି। ଆପଣମାନେ ଏହି ଫଳର ରସକୁ ଯଦି ବାଳ ଉପୁଡ଼ି ଯାଇଥିବା ସ୍ଥାନରେ କିଛି ଦିନ ଲଗାନ୍ତି, ତାହେଲେ କିଛି ଦିନ ମଧ୍ୟରେ ସେହି ଜାଗାରେ ଧୀରେ ଧୀରେ ବାଳ ଉଠିବାରେ ଲାଗିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଔଷଧଟି। କେତେ ଗୁଡ଼ିଏ କାଇଁଚକୁ ଆଣି ଆପଣମାନେ ଚୂର୍ଣ୍ଣ କରିନେବେ। ଏହି ଚୂର୍ଣ୍ଣକୁ ମହୁ ସଙ୍ଗରେ ମିଶାଇ ଚଣ୍ଡାମୁଣ୍ଡରେ ଯଦି ଲଗାନ୍ତି, ତାହେଲେ ଦେଖିବେ କିଛି ଦିନ ମଧ୍ୟରେ ବାଳ ଗୁଡ଼ିକ ପୁଣି ଥରେ ଉଠି ଆସିବ। ଆଗାମୀ ଭିଡ଼ିଓରେ ଆୟୁର୍ବେଦିକ ବହିରେ ଲେଖାଯାଇଥିବା ଆଉ କିଛି ଔଷଧୀୟ ତଥ୍ୟ ଆପଣମାନଙ୍କୁ ମୁଁ କହିବି। ଏଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ।